नमस्कार दर्शक बंधु अभिनेता अनुभव ବା ସାଂସଦ ଅନୁଭବ ମହାନ୍ତି ଏବଂ ପୁଣି ଥରେ ଫସି ଯାଇଛନ୍ତି ମାୟା ଜାଲରେ। କାହିଁକି ନା ପୁଣି ଥରେ କୋର୍ଟରେ ହାଜର ହେବେ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କ ଗଣ୍ଡଗୋଳ ମଧ୍ୟରେ ପ୍ରଥମେ ବର୍ଷା ପ୍ରିୟଦର୍ଶିନୀ କଟକର ଏସ୍ଡିଜେଏମ୍ କୋର୍ଟରେ ନିଜର ଅଭିଯୋଗ ଦାଖଲ କରିଥିବା ବେଳେ ଅନୁଭବ ମହାନ୍ତି ବହୁତ ହଇରାଣ କରୁଛନ୍ତି ବୋଲି ବର୍ଷା କହିଥିଲେ ଏବଂ ମେଣ୍ଟାଲି ପ୍ରେସର ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିବାର ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହାଫଳରେ କେସ୍ଟି ଭୟଙ୍କର ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ସେହି କେସ୍ର ନୋଟିସ୍ ଅନୁଭବ ମହାନ୍ତିଙ୍କ ପାଖରେ ପହଞ୍ଚିଛି। ସେହିପରି ବର୍ଷା ପ୍ରିୟଦର୍ଶିନୀ ଆହୁରି ମଧ୍ୟ କହିଛନ୍ତି ଯେ ଅନୁଭବ ମହାନ୍ତି ଜଣେ ପେଶାଦାର ମଦ୍ୟପ ଅଟନ୍ତି ଏବଂ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ। ତା ସହିତ ଅନୁଭବ ଅନ୍ୟ ନାରୀମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି ବୋଲି ଦର୍ଶାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏନେଇ କଟକ କୋର୍ଟ ନୋଟିସ୍ ପଠାଇଥିବା ବେଳେ ଖୁବ୍ ଶୀଘ୍ର ଅନୁଭବ ମହାନ୍ତି କାଠଗଡ଼ାରେ ହାଜର ହେବା ସହିତ ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଯଦି ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଫଇସଲା ନ ହେଉଛି ତାହେଲେ ଆଗାମୀ ସମୟରେ ଯେଉଁ ତାରିଖରେ ସମାଧାନ ହେବ ତାହା ଆମେ ନିଶ୍ଚିତ ଭାବେ ଜଣାଇବୁ। फ्रेंड्स, जदि वीडियोटी भल लगे ताहले आम चैनल को गोटे सब्सक्राइब करंतु एवं पाखरे आसुवा बेल आइकन को क्लिक करंतु, जहा फल लेटेस्ट वीडियो सर्वप्रथमे देखि परिबे। रहूची, धन्यवाद।